ଦକ୍ଷିଣ ଆଫ୍ରିକାର ଶୋଚନୀୟ ପରାଜୟ। ସାଇ ସୁଦର୍ଶନ ଓ ଶ୍ରେୟସ ଆୟରଙ୍କ ଦମଦାର ଅର୍ଦ୍ଧଶତକରେ 8 ୱିକେଟରେ ପରାସ୍ତ କଲା ଭାରତ। ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ଦିନିକିଆ ନିଜ ମାଟିରେ ମାଟି କାମୁଡ଼ିଲା ସାଉଥ ଆଫ୍ରିକା। ଅର୍ଶଦୀପକୁ 5, ଆବେସକୁ 4। ହଁ ଆଜ୍ଞା, ଜୋହାନ୍ସବର୍ଗର ନ୍ୟୁ ୱାଣ୍ଡରର୍ସ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପଡ଼ିଆକୁ ଓହ୍ଲାଇବା ପରେ ଭାରତର ଘାତକ ବୋଲିଂକୁ ସାମ୍ନା କରି ନ ପାରି 116 ରନରେ ଅଲଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ମୁକେଶ କୁମାର ଓ ଆଭେଶ ଖାନଙ୍କ ଘାତକ ବୋଲିଂ ଅର୍ଶଦୀପକୁ 5 ୱିକେଟ୍ ମିଳିଥିବା ବେଳେ ଆଭେଶକୁ 4 ୱିକେଟ୍ ଓ 3 ମେଡେନ୍ ମିଳିଛି। ସେହିପରି କୁଲଦୀପକୁ ଗୋଟିଏ ୱିକେଟ୍ ପ୍ରାପ୍ତ ହୋଇଛି। ଭାରତ 117 ରନ୍ ଟାର୍ଗେଟକୁ ଲକ୍ଷ୍ୟ କରି ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଋତୁରାଜ ଗାଇକ୍ୱାଡ। ତାପରେ ଚୌକାର ଝଡ଼ ଆରମ୍ଭ କରିଥିଲେ ସାଇ ସୁଦର୍ଶନ। ଋତୁରାଜଙ୍କ ୱିକେଟ୍ ପରେ ଶ୍ରେୟସ ଆୟରଙ୍କ ସହ ଅବିଶ୍ୱସନୀୟ ପାରି ଖେଳି ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ଋତୁରାଜ 5 ରନ୍ 1 ଚୌକା, ସାଇ ସୁଦର୍ଶନ 43 ବଲ୍ରେ 9 ଚୌକା ସହ 55 ରନ୍ କରି ଅପରାଜିତ ଥିବାବେଳେ ଶ୍ରେୟସ ଆୟର 45 ବଲ୍ରେ 52 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ।